କହିବ କୋ ବାପା ମାନେ ପଚାରିଲେ ଜାଣି ହବ। ଅନେଇଲ ତମେ ଗୋଟେ କିଛି କର। ଅନେଇଲ ମୁଁ ଆଉ ତମେ ବିନା ରହିପାରୁନି। ତମେ ମତେ ଯେତେ ଶୀଘ୍ର ବାହା ହେଇକି ତମ ଘରକୁ ନେଇ ଚାଲ। ଅନେଇଲ ରାତି ସାରା ତମ କଥା ଭାବିଲେ ମତେ ନିଦ ହଉନି ଲୋ। ଖାଲି ତମ କଥା ମନେ ପଡୁଛି ଲୋ। ଅନେଇଲ ମତେ ଭାରି କଷ୍ଟ ହଉଛି ଲୋ। ହଲୋ ତୋ କଥା ମୋର ମନେ ପଡି ଯାଉଛି ଲୋ। ମୋ ପେଟ ଓଦା ହେଇଯାଉଛି ଲୋ। ଲୁହରେ ପତଳେଇକି ଭାବିବ ବହଳେଇକି ନୁହଁ। ତମର କୋଉଠି ଲୁହ ବାହାରି ଯାଉଛି ଲୋ। ସମସ୍ତଙ୍କର ଯୋଉଠି ବାହାରେ ମୋର